ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଯାଉଛୁ ମୁରାନ ଡ୍ୟାମ୍ ଦେଖିବା ପାଇଁ। ଆମେ ଖାତିଗୁଡ଼ାଠୁ ବାହାରିଛୁ, ଯେହେତୁ ଆମେ ଇନ୍ଦ୍ରାବତୀ ଡ୍ୟାମ୍ ଦେଖି ଯାଇଥିଲୁ। ଖାତିଗୁଡ଼ାଠୁ ପାଖାପାଖି ପ୍ରାୟ 25 କିଲୋମିଟର ହେବ। ଯୁଆଡ଼େ ଦେଖିଲେ ବି ପାହାଡ଼, ସେଇଟା ବି ଛୋଟ ଛୋଟ ପାହାଡ଼, ବହୁତ ସୁନ୍ଦର ଜାଗା ଭାଇ। ବଢ଼ିଆ ଜାଗା, କେମିତି ଲୋକମାନେ ବୁଲି ଆସୁନାହାନ୍ତି। ଏଠି ଷ୍ଟାର୍ଟ ଟୁ ଏଣ୍ଡ ପିଚୁ ରାସ୍ତା ପଡ଼ିଛି, ଯିବା ପାଇଁ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ପୁଣି ଆସିବା ସେଫ୍ ନୁହଁ। ଦେଖୁଛନ୍ତି ଜଙ୍ଗଲ, ଜୀବଜନ୍ତୁ ରହିପାରନ୍ତି। कृपया करके लाल बटन दबा दीजिए। लाल बटन चिप दीजिए, एक बार ही चिपिए, दो बार नहीं चिपिए। डैम भी कर दे दीवार। It's just too hard to move when you're standing right there. It's just too hard to walk away and leave it like that. Can we give it one more night?